ଲୋପ ପାଇବାକୁ ବସିଲାଣି ମୂଲ୍ୟବାନ ରକ୍ତଚନ୍ଦନ ଗଛ। ଗଛପତି ଜିଲ୍ଲାରେ ମାତିଛନ୍ତି ଚନ୍ଦନ ଦସ୍ୟୁ। ବେଧଡ଼ ଗଛ କାଟି ଲଣ୍ଡା କରିଦେଲେଣି ଜଙ୍ଗଲ। 12,000 ଗଛରୁ ଏବେ ରହିଛି ମାତ୍ର 1003ଟି ଗଛ। ବନ ବିଭାଗ ଜଙ୍ଗଲ ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦେବାକୁ ଦାବି। ଦିନ ଥିଲା ରକ୍ତଚନ୍ଦନ ଗଛରେ ଭରପୁର ରହିଥିଲା ଗଜପତ ଜିଲ୍ଲା, ଯାହାକୁ ଏସିଆ ମହାଦେଶର ଏକମାତ୍ର ବୃହତ ରକ୍ତଚନ୍ଦନ ଜଙ୍ଗଲ ବୋଲି କୁହାଯାଉଥିଲା। ଏବେ କିନ୍ତୁ ପୁରା ଜଙ୍ଗଲ ସଫା ହୋଇଗଲାଣି, କାରଣ ସବୁ ଗଛକୁ ଲୁଟି ନେବାରେ ବ୍ୟସ୍ତ ମାଫିଆମାନେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ଜିଲ୍ଲାର ଗୋସାଣୀ ବ୍ଲକର ଲାବଣ୍ୟଗଡ଼, ଗୁମା ବ୍ଲକର ନାମନଗଡ଼ ଅଞ୍ଚଳରେ ସୃଷ୍ଟି ହୋଇଥିବା ରକ୍ତଚନ୍ଦନ ଗଛ ଏବେ ଆଉ ଦେଖିବାକୁ ମିଳୁନାହିଁ। ବାର ହଜାର ଗଛ ଲଗାଇ ବଣ ସୃଷ୍ଟି କରାଯାଇଥିଲା, ଏଥିମଧ୍ୟରୁ ଏବେ ମାତ୍ର 1003ଟି ଗଛ ହିଁ ରହିଥିବା ବନ ବିଭାଗର ତଥ୍ୟରୁ ଜଣାପଡ଼ିଛି। ଏହି ଦୁର୍ମୂଲ୍ୟ ଜଙ୍ଗଲକୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ରାଜତ୍ୱ ସମୟରେ ସିଏ ଏ ଜଙ୍ଗଲ ସୃଷ୍ଟି କରିଥିଲେ, ବହୁ ପରିମାଣର ଗଛ ସେତେବେଳେ ରୋପଣ କରାହୋଇଥିଲା ଏବଂ ସେସବୁର ଫଳ ଯେତେବେଳେ ଆମେ ପାଇବା କଥା, ଯେତେବେଳେ ତା'ର ମୂଲ୍ୟ ଆମେ ପାଇବା କଥା, ସେତେବେଳଠୁ ଚୋରି ଆରମ୍ଭ ହୋଇଗଲା। ତା'ର ରକ୍ଷଣାବେକ୍ଷଣର ଘୋର ଅଭାବ ହେଲା, ତା'ର ଠିକ୍ ଭାବରେ ଗଣନା, ଗଛର ଗଣନା ମଧ୍ୟ ଠିକ୍ ଭାବରେ କରାଯାଉନି କି ତା'ର ହିସାବ ମଧ୍ୟ ଠିକ୍ ଭାବରେ ରଖାଯାଇଛି ବୋଲି ମୁଁ ବିଶ୍ୱାସ କରିପାରୁ ଓ ନାହିଁ। ତତ୍କାଳୀନ ମାଡ୍ରାସ୍ ପ୍ରେସିଡେନ୍ସିରେ ପାରଳା ମହାରାଜାଙ୍କ ସ୍ୱତନ୍ତ୍ର ଖାତିର ରହିଥିବାରୁ ସେ ବିଭିନ୍ନ ସ୍ଥାନରୁ ରକ୍ତଚନ୍ଦନ ଗଛ ସଂଗ୍ରହ କରି ପାରଳା ଖେମୁଣ୍ଡି ନିକଟରେ ବଣ ସୃଷ୍ଟି କରିଥିଲେ। ଏବେ ଏହା ପାରଳା ଖେମୁଣ୍ଡି ବନଖଣ୍ଡ ଅଧୀନସ୍ଥ ମହେନ୍ଦ୍ରଗିରି ଏବଂ ଦେବଗିରି ବନାଞ୍ଚଳ ଅଧୀନରେ ରହିଛି। ଗଛର ଚାହିଦା ଜଣାପଡ଼ିବା ପରେ ଗତ କିଛି ବର୍ଷ ହେଲା ଚନ୍ଦନ ଦସ୍ୟୁଙ୍କ ଲୁଲୁପ ଦୃଷ୍ଟି ପଡ଼ିଛି ଏହି ଜଙ୍ଗଲ ଉପରେ। ସେପଟେ ଗଛଗୁଡ଼ିକୁ ନମ୍ବରିଂ କରାଯିବା ସହ ଏହାର GPS ଟ୍ରାକ୍ କରାଯାଉଥିବା କହିଛନ୍ତି ପାରଳା ଖେମୁଣ୍ଡି DFO। ଯେଉଁ ବନ ବିଭାଗ ଯେଉଁ ଦାୟିତ୍ୱ ରହିଲା, ତାପରେ ଯେଉଁ ପ୍ରକାର ରକ୍ଷଣାବେକ୍ଷଣ ହେବା କଥା, ଯେଉଁ ପ୍ରକାର ତା'ର ସଂରକ୍ଷଣ ହେବା କଥା, ସେ ସଂରକ୍ଷଣ ହୋଇପାରୁନି ବୋଲିକିରି ମୁଁ କହିବି, ଯଦ୍ୱାରା ପ୍ରାୟ ଅଧିକରୁ ଅଧିକ ରକ୍ତଚନ୍ଦନ କାଠ ନଷ୍ଟ ହୋଇସାରିଲାଣି। ମୁଖ୍ୟତଃ ଦେଖିବାକୁ ଗଲେ ସେ ଅଞ୍ଚଳଟି ଆନ୍ଧ୍ର ଓଡ଼ିଶା ବର୍ଡ଼ର ରହୁଛି, ତାକୁ ବାଡ଼ ଦେବା କଥା ବା ଫେନ୍ସିଂ କରିକିରି ରଖିବା କଥା। ଫେନ୍ସିଂ କରିଥିଲେ ହୁଏତ ତା ସୁରକ୍ଷିତ ହୋଇପାରିଥାନ୍ତା। ଆମର ଗୋଟେ ବର୍ଷ ତଳେ ଆମେ ସବୁ ଗଛକୁ ତା'ର ମାର୍କିଂ କରିଥିଲୁ, ତା'ର ହାଇଟ୍ ୱିଥ୍ କେତେ ଅଛି, ତାପରେ ତା'ର GPS କୋଡ଼ିନେଟ୍ସ ସବୁ ଆମେ ନୋଟ୍ କରିକି ଆମେ ପାଖରେ ରଖିଛୁ। ସବ୍ଅର୍ଡିନେଟ୍ ଷ୍ଟାଫ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଯେତେବେଳେ ପ୍ୟାଟ୍ରୋଲିଂ ଯିବେ, ରାଣ୍ଡମ୍ଲି ଯାଇକି ଗୋଟେ ଗୋଟେ ଗଛଙ୍କ ସାମ୍ନାରେ ସେଲ୍ଫି ଉଠାଇକି ପଠାଇବେ, ଯେମିତି ଗଛଙ୍କର ନମ୍ବର ଦିଶିବୁ, ସେମାନଙ୍କର ଗ୍ରୁପ୍ରେ କେତେ ଜଣ ଯାଇଛନ୍ତି ଆସିଛନ୍ତି ସବୁ ସେମାନେ ରେଗୁଲାରଲି ଆମର ବନଖଣ୍ଡା ଅଧିକାରୀକୁ ପଠାଉଛନ୍ତି। ତା ପାଇଁ ଗୋଟେ ଗ୍ରୁପ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ରେଗୁଲାରଲି ଫଲୋ କରାହେଉଛି। 24 ବର୍ଷର BJD ସରକାରରେ କୋଟି କୋଟି ଟଙ୍କାର ଏହି ଦୁର୍ଲଭ ଗଛଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଠୋସ୍ ପଦକ୍ଷେପ ନିଆଯାଇନଥିଲା, ଯାହାର ସୁଯୋଗ ନେଇ ଚନ୍ଦନ ତସ୍କରମାନେ ଏହାକୁ ଲୁଟି ଚାଲିଥିଲେ। ବଳକା ଥିବା ଗଛକୁ ସୁରକ୍ଷା ଦେବା ପାଇଁ BJP ସରକାର କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଦିନ ଥିଲା ମହାରାଜା ରକ୍ତଚନ୍ଦନ ଗଛକୁ ହଜାର ହଜାର ଏକର ଜମିରେ ଲଗାଇଥିଲେ, କାରଣ ବିରଳ ଏହି ରକ୍ତଚନ୍ଦନ ଗଛ କିପରି ସୁରକ୍ଷିତ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଥିଲେ। କିନ୍ତୁ ବନ ବିଭାଗ ଯେଉଁଭଳି ଭାବରେ ବ୍ୟବସ୍ଥାକୁ ନଷ୍ଟ କରିଛି ଏବଂ ଚନ୍ଦନ ମାଫିଆ ଏବଂ ରକ୍ତଚନ୍ଦନ ତସ୍କରୀ ଦିନକୁ ଦିନ ବଢ଼ିବା ଲାଗିଛି, କିନ୍ତୁ ସୁରକ୍ଷା ଦେବା ଏବେ ବେଶ୍ ଆବଶ୍ୟକ ହୋଇପଡ଼ିଛି। ତେବେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା କ୍ୟାମେରା ପର୍ସନ୍ ଗୌରୀ ନନ୍ଦନଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।